ପ୍ରକାରର ରୋଗ ଦ୍ରୁତ ଗତିରେ ବହୁ ସ୍ପିଡ଼ରେ ଆଜିକାଲି ସହରରେ ରହୁଥିବା ପୁଅ ଆଉ ଝିଅମାନଙ୍କୁ ହେଉଛି। କ'ଣ ଆପଣ ଆ ଦେହରେ ଶିକାର ଅଛନ୍ତି କି, କିମ୍ବା ଚାହୁଁଛନ୍ତି ଜାଣିବାକୁ ଏ ରୋଗ ଗୁଡ଼ିକ କ'ଣ କ'ଣ କିପରି ମୁକୁଳି ପାରିବେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। କାରଣ ଏ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଅପଲୋଡ଼ କରେ। ଆଉ ସବସ୍କ୍ରାଇବ୍ କରିସାରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆଜିର ଉନ୍ନତ ଜୀବନଶୈଳୀରେ ଲୋକେ ଏତେ ବ୍ୟସ୍ତ ହୋଇଯାଇଛନ୍ତି କି ନିଜର ସ୍ୱାସ୍ଥ୍ୟର ମଧ୍ୟ ଠିକ୍ ସେ ଯତ୍ନ ନେଇପାରୁନାହାନ୍ତି, ନା ଠିକ୍ ଭାବେ ଖାଉଛନ୍ତି, ନା ଠିକ୍ ଭାବେ ବ୍ୟାୟାମ କରୁଛନ୍ତି। ସକାଳୁ ଘରୁ ବାହାରି ଅଫିସରେ ବସି ରହି କାମ, ଓ ସେଠୁ ଘରକୁ ଆସି ଘରେ ବସି ଟିଭି ଦେଖିବା, ଏପରି ଜୀବନଶୈଳୀ ଦ୍ୱାରା ଦେହର ଚର୍ବି ଅଂଶ ବସି ରହିଯାଇଥାଏ। ନିୟମିତ ଠିକ୍ ଭାବରେ ନ ଖାଇବା କାରଣରୁ ଆଜିକାଲି ଯୁବ ସମାଜରେ ଅନେକ ଭୟଙ୍କର ରୋଗ ଦେଖିବାକୁ ମିଳିଛି। ପ୍ରଥମ ହେଉଛି ମୋଟାପଣ। ଆପଣ ଅଧିକ ଚଳଚଞ୍ଚଳ ନ ରହିବା ଦ୍ୱାରା ଶରୀର ଶିଥିଳ ହୋଇଯାଏ ଏବଂ ଅନେକ ଗୁଡ଼ିଏ ମାଂସପେଶୀ କାମ କରିବା ବନ୍ଦ କରିଦେଇଥାଏ। ବାହାରର ଅନେକ ଗୁଡ଼ିଏ ଜିନିଷ ଖାଇବା ଦ୍ୱାରା ମଧ୍ୟ ଶରୀରରେ ଅଧିକ ଚର୍ବି ହେବାର ସମ୍ଭାବନା ରହିଥାଏ, ଯାହାକି ଶରୀରରେ ଅନେକ ଗୁଡ଼ିଏ ରୋଗକୁ ଡାକି ନେଇ ଆସିଥାଏ। ମଧୁମେହ। ମଧୁମେହ ଆଜିକାଲି 50 ବର୍ଷର ଲୋକଙ୍କୁ ହେବା ସହ ବହୁତ କମ୍ ଏଜ୍ର ପିଲା 20-25-30 ବର୍ଷର ଯୁବକ ଯୁବତୀମାନଙ୍କୁ ମଧ୍ୟ ହେଉଛି। ପୂର୍ବରୁ ଏହି ରୋଗ ଏତେ ଦେଖାଯାଉନଥିଲା, କିନ୍ତୁ ବର୍ତ୍ତମାନ ଏହା ବଢ଼ିଯାଇଛି। କାରଣ ଗୋଟିଏ, ଖାଇବା ଶୈଳୀରେ ପରିବର୍ତ୍ତନ ଯେମିତି ହେଲେ କରନ୍ତୁ। ହରମୋନ୍ ଇନ୍ବାଲାନ୍ସ। ଆଜିକାଲି ଯୁବକଙ୍କ ପାଖରେ ଏହି ରୋଗ ବହୁତ ମାତ୍ରାରେ ଅଧିକ ଦେଖିବାକୁ ମିଳୁଛି, କାରଣ ଏହି ରୋଗ ଶରୀରର ହରମୋନ୍ର ଅସନ୍ତୁଳନ କାରଣରୁ ହୋଇଥାଏ। ଏବଂ ଏହି ରୋଗ ହେବାର ମୁଖ୍ୟ କାରଣ ଆବଶ୍ୟକତା ଠାରୁ ବେଶୀ ଷ୍ଟ୍ରେସ୍, ଅଧିକ ଚିନ୍ତା କରିବା, ବିନା କୌଣସି କାରଣରୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିବା ଏବଂ ଖାଇବା ପିଇବାରେ ଠିକ୍ସେ ଟାଇମ୍ ନ ରଖିବା। ଚତୁର୍ଥରେ ଇନ୍ଫର୍ଟିଲିଟି। ବୋଧହୁଏ ଆପଣ ଏହାକୁ ଗ୍ରହଣ କରିନପାରନ୍ତି, କିନ୍ତୁ ଆପଣଙ୍କ ଜୀବନଶୈଳୀରେ ଆପଣଙ୍କ ଶରୀରରେ ଅନେକ କିଛି ଜିନିଷର କମି ଆଣିଥାଏ। ଡାକ୍ତରଙ୍କ କହିବା ଅନୁସାରେ ଏହି ରୋଗ କେବଳ ଜୀବନଚର୍ଯ୍ୟ ବଦଳିବା କାରଣରୁ ହୋଇଥାଏ। ଏହି ରୋଗ କାରଣରୁ ଅନେକ ଦମ୍ପତିଙ୍କ ପାଖରେ ସନ୍ତାନହୀନତା ପରି ସମସ୍ୟା ଦେଖାଦେଇଥାଏ। ତେବେ ଆଶା କରୁଛି ଆପଣ ଏହି 4 ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଜେ ହିଁ ବାହାର କରିଦେବେ। ସଲ୍ୟୁସନ୍ ହେଉଛି ଗୋଟିଏ, ଚେଞ୍ଜ କରନ୍ତୁ ନିଜକୁ, ନିଜର ଖାଇବା ପିଇବା ଶୈଳୀକୁ ସାଙ୍ଗରେ ଟିକେ ସାମିଲ କରନ୍ତୁ ରେଗୁଲାର ଆକ୍ଟିଭିଟି, ଡେଲି ଏକ୍ସରସାଇଜ। ତେଣୁ ଏମିତି ଯଦି ଭିଡ଼ିଓ, ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଆଗକୁ ଆଠୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରତି ରବିବାର ମୁଁ ଆସିବି ସନ୍ଧ୍ୟାବେଳେ ଲାଇଭ୍, 6 ହିଁ ଲାଇଭ୍ ଆସୁଛି, ଆଉ ଆପଣଙ୍କର କ୍ୱେଶ୍ଚିନ୍ର ରିପ୍ଲାଏ ସେ ଲାଇଭ୍ରେ ହିଁ ଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।